ଚାଲୁଛି ଘର ଏକଥା ଶୁଣି ଆପଣ ବିଶ୍ୱାସ କରିପାରୁନଥିବେ କିନ୍ତୁ ଏମିତି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଉଛି ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ଘର ଚାଲୁଥିବାର ଦେଖିବାକୁ ମିଳୁଛି ଏକ ପୁରୁଣା ଘରଟିକୁ ନ ଭାଙ୍ଗି ଅତ୍ୟାଧୁନିକ ଜ୍ଞାନକୌଶଳରେ କେମିତି ସ୍ଥାନାନ୍ତରଣ କରାଯାଉଛି ଘରଟିକୁ ଆସନ୍ତୁ ଜାଣିବା চীন রংঘাই সরের এইভাবে এক ভিডিও ইন্টরনেট্রে চর্চার বিষয় পালটি ভিডিওরে চলতা ঘর দেখি লোক চকিত হয়ে যাচ্ছেন ঘর পুরোনা হয়েগলে তাকে ভাঙ্গি নয় ঘর নির্মাণ করা যায় যে বস্তু কামনে লাগিপার তা ব্যবহার করে বাকি সবু হটাই দিয়া যায় তবে সাংঘাইর এই অট্টাড়া শহেবর্ষ পুরোনা হয়ে গেল এর ওজন বহুত অধিক সে ভাঙ্গি বদলের স্থানা যাচ্ছে ଭିଡ଼ିଓରେ ଦେଖାଯାଉଥିବା ଅଟ୍ଟାଳିକାର ପାଞ୍ଚ ମହଲା ବିଶିଷ୍ଟ ଯାହା ପ୍ରାୟ ଶହେ ବର୍ଷ ପୂର୍ବେ ତିଆରି କରାଯାଇଥିଲା ଏହାର ଓଜନ ଅଠତିରିଶହ ଟନ ଅର୍ଥାତ୍ ଅଠତିରିଶ ଲକ୍ଷ କିଲୋଗ୍ରାମ୍ ହେବ ସେଥିପାଇଁ ଏହାକୁ ଭାଙ୍ଗିବା ପରିବର୍ତ୍ତେ ଅକ୍ଷତ ଅବସ୍ଥାରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯାଉଛି ଟେକ୍ନୋଲୋଜି ମାଧ୍ୟମରେ ଅଟ୍ଟାଳିକାକୁ ମୂଳରୁ ଉପାଡ଼ି ଧୀରେ ଧୀରେ ଆଗକୁ ନିଆଯାଉଛି ଚୀନର ଜଣେ ମହିଳା ସରକାରୀ ଅଧିକାରୀ ଝାଙ୍ଗ୍ ମିପାଙ୍ଗ ଭିଡ଼ିଓଟିକୁ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି ସେ କହିଛନ୍ତି ଯେ ଅଠତିରିଶ ଟନ ଓଜନ ବିଶିଷ୍ଟ ଶହେ ବର୍ଷ ପୁରୁଣା ଅଟ୍ଟାଳିକା ସାଙ୍ଘାଇରେ ଧୀରେ ଧୀରେ ଚାଲୁଛି ତେବେ ଚୀନ୍ରେ ଏହି ଘଟଣା ପ୍ରଥମ ନୁହେଁ ଏହା ପୂର୍ବରୁ ଏକ ସ୍କୁଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା ଏମିତିକି আমি দেখি কিছু রাজ্যের মধ্য ঘরগুড়ি কমিটি স্থানাণ তে এ হচ্ছে চীন সাংঘাইর এইভাবে এক ভিডিও যা বর্তমান সময়ের বেশ চর্চার রয়েছে টন র কেমিতি গোটিয়ে পুরোনা ঘর চালু তাহা এই ফটো চিত্রে আপন মানে দেখিপারে